ବୁଣାକାରଙ୍କ କାନ୍ଥରେ ସମ୍ବଲପୁରୀ ଶାଢ଼ୀର ଚିତ୍ର। ଅତି ନିଖୁଣ ଭାବେ ଚାଲିଛି କାନ୍ଥରେ ଚିତ୍ର ଅଙ୍କନ। ଦେଖିଲେ ଯେ କେହି ବି ଘଡ଼ିଏ ଅଟକିଯିବ ନିଶ୍ଚିତ। ବାନ୍ଧକଳା ଓ ଚିତ୍ରକଳାର ଏକ ନିଖୁଣ ଯୁଗଳବନ୍ଦୀ। ଗାଁ ହେବ ସମ୍ବଲପୁରୀ ବସ୍ତ୍ରର ଓପନ୍ ଗ୍ୟାଲେରୀ। ପୁରୀର ପଟ୍ଟଚିତ୍ର ଶିଳ୍ପୀ ଗ୍ରାମ ରଘୁରାଜପୁର ଢାଞ୍ଚାରେ ସମ୍ବଲପୁରରେ ବୁଣାକାରମାନଙ୍କ ଗାଁ କୋଟୁଲାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଆରମ୍ଭ ହୋଇଛି ନିଆରା ପ୍ରୟାସ। ସଜେଇ ହେଉଛି ବୁଣାକାରଙ୍କ ଗାଁଙ୍କ ଡୋଲା। ସମ୍ବଲପୁରୀ ବାନ୍ଧକଳାରେ ଖୁବ୍ ସିଦ୍ଧ ହସ୍ତ ଏମାନେ। ଏବେ ସେହି ଗାଁକୁ ଦିଆଯାଉଛି ନୂଆ ରୂପ। ଅତି ନିଖୁଣ ଭାବେ ଚିତ୍ରକରମାନେ ବୁଣାକାରଙ୍କ ଘର କାନ୍ଥରେ ଆଙ୍କୁଛନ୍ତି ଚିତ୍ର। ତେବେ ଅଙ୍କା ଯାଉଥିବା ଚିତ୍ର କୌଣସି କାଳ୍ପନିକ ଚିତ୍ର ନୁହେଁ, ବରଂ ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବଲପୁରୀ ଶାଢ଼ୀର ଅବିକୀଳ ଚିତ୍ରକୁ ସେମାନେ ଘର କାନ୍ଥରେ ପ୍ରତିଫଳିତ କରୁଛନ୍ତି ନିଜ ରଙ୍ଗ ଆଉ ତୁଳିର ସ୍ପର୍ଶରେ। ଆଉ ଶିଳ୍ପୀର ତୁଳିରେ ସତେ ଯେମିତି ରଙ୍ଗୀନ ଜୀବନ ପାଉଛନ୍ତି ନିର୍ଜୀବ କାନ୍ଥଗୁଡ଼ିକ। ଯେଉଁ ଶାଢ଼ୀ ସୂତାରେ ତିଆରି ହୋଇଛି, ଠିକ୍ ସେହି ଶାଢ଼ୀ ତୁଳିରେ ପ୍ରତିଫଳିତ ହେଉଛି କାନ୍ଥରେ। ଘର ଭିତରେ ଲୁଗାପଣା ତନ୍ତର ଠକ୍ ଠକ୍ ଶବ୍ଦ ସହିତ ଘର ବାହାରେ ତୁଳିରେ ନିଶବ୍ଦ ସର୍ଜନା। ଏ ଯୁଗଳବନ୍ଦୀ ସତରେ ଦେଖିବାକୁ ଭାରି ନିଆରା। ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର 42 ଜଣ ଚିତ୍ରଶିଳ୍ପୀ ଓ 47ଟି ବୁଣାକାର ପରିବାର ଏହି କାମରେ ନିୟୋଜିତ ଅଛନ୍ତି। 4000 ବର୍ଗଫୁଟ ସ୍ଥାନରେ ପେଣ୍ଟିଂ କରାଯାଉଛି। ଲଲିତ କଲା ଏକାଡେମୀର ଏହି ପ୍ରୟାସକୁ ନେଇ ଖୁବ୍ ଖୁସି ଅଛନ୍ତି ଉଭୟ ଚିତ୍ରଶିଳ୍ପୀ ଓ ବାନ୍ଧଶିଳ୍ପୀ। ଏହାଦ୍ୱାରା ଚିତ୍ରଶିଳ୍ପୀମାନଙ୍କ ପାଇଁ କିଛି ରୋଜଗାରର ସୁଯୋଗ ସୃଷ୍ଟି ହେବ ବୋଲି ବି କୁହାଯାଉଛି। ଏଇଟା ଲଳିତ କଳା ଏକାଡେମୀ ଯେଉଁ ପ୍ରୟାସ କରିଛି, ରଘୁରାଜପୁରରେ ଯେମିତି କରିଥିଲେ, ଆର୍ଟିଷ୍ଟମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଗୋଟେ କରାହେଇଥିଲା ପ୍ରୋଗ୍ରାମ, ସେଇ ଢାଞ୍ଚାରେ ବର୍ତ୍ତମାନ ଆମ ସମ୍ବଲପୁରୀ ଶାଢ଼ୀର ଡିଜାଇନ୍ଟା ଆଉ ତାପରେ ଆମ ଆର୍ଟିଷ୍ଟମାନଙ୍କୁ ମିଶାଇ ମାନେ ଯୁଗଳବନ୍ଦୀ କରାଯାଇଛି ସେମାନଙ୍କର। ଏଇଟା ଟୋଟାଲି ଏ ଗାଁଟା ହେଉଛି ପୁରା ବୁଣାକାର ପରିବାର, ସମ୍ବଲପୁରୀ ଡିଜାଇନ୍ ବୁଣାକାର ପରିବାର। ତ ଏଇ ଯୁଗଳବନ୍ଦୀରେ ତାଙ୍କୁ ପ୍ରୋତ୍ସାହିତ ଏବଂ ଆମକୁ ମଧ୍ୟ ପ୍ରୋତ୍ସାହିତ କରିଛନ୍ତି ଲଳିତ କଳା ଏକାଡେମୀ, ଯେଉଁଟାକି ଆମେ ସେମ୍ ଯେଉଁ ଶାଢ଼ୀ ଡିଜାଇନ୍ ବୁଣାକାର କରିଛି ସେଇ ଡିଜାଇନ୍କୁ ଆମେ ଚିତ୍ର ଆଙ୍କିରେ ତାଙ୍କ କାନ୍ଥରେ ଆଙ୍କିଛୁ। ଓଡ଼ିଶା ଲଳିତ କଳା ଏକାଡେମୀ ଓ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆମେ ପ୍ରଥମେ ଗୋଟିଏ ରଘୁରାଜପୁରରେ ମୁରାଲ ପେଣ୍ଟିଂ କ୍ୟାମ୍ପ କରାଯାଇଥିଲା ଏବଂ ସେଠି ପ୍ରାୟ ପ୍ରତ୍ୟେକଟି ଶିଳ୍ପୀଙ୍କ ଘରେ ଘରର ଦୁଆର ମୁହଁରେ ବ୍ୟୁଟିଫୁଲ୍ ପଟ୍ଟଚିତ୍ର ପେଣ୍ଟିଂ କରାଯାଇଥିଲା ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ ଯେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେଉଁ କଳା ଅଛି ଆମର ତାକୁ କେମିତି ଆହୁରି ଆଗକୁ ନେଇ ହେବ ଏବଂ ଆର୍ଟିଷ୍ଟମାନଙ୍କୁ ଆହୁରି ଏନକରେଜ୍ କରିହେବ। ତ ଆମର ଏକାଡେମୀ ତରଫରୁ ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା ଯେ ଆମେ ଗୋଟିଏ ଯୁଗଳବନ୍ଦୀ କରିବୁ ବୁଣାକାର ଏବଂ ଚିତ୍ରକାର। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହା ଚାଲିବାକୁ ଥିବାବେଳେ ଲଲିତ କଳା ଏକାଡେମୀର ସଭାପତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି ଯୁଗଳବନ୍ଦୀ କାର୍ଯ୍ୟକ୍ରମ ଚାଲିଛି। ଶିଳ୍ପୀ ଗ୍ରାମ ରଘୁନାଥପୁର ଢାଞ୍ଚାରେ ଏହାକୁ ସ୍ୱତନ୍ତ୍ର ରୂପ ଦିଆଯିବ। ଲୋକେ ଶୋରୁମ୍କୁ କେବଳ ଶାଢ଼ୀ କିଣୁଥିଲେ, କିନ୍ତୁ ଏହି ଶାଢ଼ୀର ପ୍ରସ୍ତୁତି ପ୍ରଣାଳୀ ପଛରେ କ'ଣ ରହିଛି କଳା କୌଶଳ ତାହା ବି ଜାଣିବା ଦରକାର ବୋଲି କହିଛନ୍ତି ସୁଦର୍ଶନ। ଏହି ମୁକ୍ତ ପ୍ରଦର୍ଶନୀ ଦେଖିବାକୁ ପର୍ଯ୍ୟଟକମାନେ ଏହି ଗାଁକୁ ଆସିବେ। ସମ୍ବଲପୁରୀ ହସ୍ତତନ୍ତ୍ରର ବିକାଶ ଦିଗରେ ଏହା ସହାୟକ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଆମର ବୁଣାକାର ମାନେ ଏଇଟା ଶାଢ଼ୀ ବୁଣୁଛୁଁ ଆଉ ଆଜ୍ଞା ମାନେ ଆମର ଚିତ୍ର କାନ୍ଥ ମାନଙ୍କୁ କାଟୁଛନ୍ ଆଉ ବହୁତ ସବୁ ବୁଣାକାର ମାନଙ୍କର ଚିତ୍ର ମାନେ କାଟୁଛନ୍ ସବୁ। ହଁ, ସେଇଟା ସବୁଆଡ଼େ ପ୍ରଚାର ହେବ, ସବୁଆଡ଼େ ଜାଣିପାରିବେ, ସୁନ୍ଦର ଦିଶିବ। ଚିତ୍ରକଳା ଓ ହସ୍ତକଳା ମଧ୍ୟରେ ଏହି ଅପୂର୍ବ ସମନ୍ୱୟ ସମସ୍ତଙ୍କୁ ପ୍ରୋତ୍ସାହିତ କରିବା ସହ ପର୍ଯ୍ୟଟନକୁ ମଧ୍ୟ ଏକ ନୂଆ ଦିଗ ଦେବ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।